जे पशिले बाहर संगे संगे विराट विराट साप भी बाहर। नमस्कार फ्रेंड्स, वेलकम बैक टू माय चैनल विथ ए न्यू व्लॉग। तो आम बर्तमान अच्छे बालेश्वर जिलार एक प्रमुख शैवपीठ जार ना हूँ पंचलिंगेश्वर। देवगिरी पहाड़ घंच सबुज जंगल आलकूल शब्द में बही जाऊ झरणा कड़े कहीं क्यों काल पूजा पाई बाबा श्री पंचलिंगेश्वर। खरा हो कि वर्षा, शीत कि सर्दी, वर्ष सारा एठारे पर्यटक मानकर भिड़ देखिबा पाई मिले था। बेस केतोटी पहाच चढ़ला परे आमे जाई पहुँचलु बाबा पीठस्थली। पंचलिंगेश्वर मंदिर निकटरे रही एक बहु पुरातन गुंफा जहाँ को पर्यटक मानंकर सुरक्षा दृष्टि एबे बंद कर दिया जाइछि। तथापि आमे आपण को गुंफा भितर दृश्य देखाइबा पई चेष्टा करथिलु। जरासंध रोला जरासंध रो गुंफा दारे तार हूँ तप जुग करे ये बाबा से तप जुगरे बाबा स्थापन कर पंचलिंगेश्वर पांच जगार आणिकी पांच मान करी गोटे जगार पंचलिंगेश्वर पंचलिंगेश्वर स्थापन कर वरदान मागिकी तर जल बहुत सब समय पर जलटा बंद ना आ गुफा टा बर्तन बंद होगी आगुरी खोला था बर्तमान ये 20-30 वर्ष सारा बंद हो जाकि बंद हवा द्वारा ता भितर जे पशिले बाहर संगे संगे विराट विराट साप भी बाहर
ତା ସାଙ୍ଗେ ବନ୍ଦ କରିଦିଆଗଲା। ଆଉ ଜରାସନ୍ଧ ତାର ରହୁଥିଲା ସାର, ସେ ତାର ଯେତେବେଳେ ମଲା ପରେ ଆଉ ଭୀମବଧ କରିଥିଲେ ଭଗବାନ ଏଇ ଜାଗାରେ ଗଧପାଦ ଧରିଥିଲେ। ଗଧପାଦ ନ ଧରିଲା ପରେ ଗଧକୁ ବଧନ କନେ ଜରାସନ୍ଧ ବଧ ହେଉନାହିଁ। ଆଉ ସେଥିପାଇଁ ତାଙ୍କର ଏଇଟା କିମ୍ବଦନ୍ତୀ ରହିଛି ସାଗର। ଏଇଠି ଭୀମଙ୍କର କୁହାଯାଏ ଭୀମ ଯେତେବେଳେ ଏଠିକି ଆସିଥିଲେ ସେ ଆଣ୍ଠୁ ମାଡ଼ିକି ପ୍ରଣିପାତ କରୁଥିଲେ ଆମର ମହାଦେବଙ୍କୁ, ତାଙ୍କର ଆଣ୍ଠୁ ମାଡ଼ ଚିହ୍ନ ବି ଏଇଠି ଦେଖିବା ପାଇଁ ଅଛି, ସେପଟରେ ଅଛି। ହଁ, ସେପଟରେ ହନୁମାନ ମନ୍ଦିର ପଛପଟରେ ଅଛି, ବଉଳା ଗାଈ ପାଦ ବି ଅଛି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ ଦ୍ୱାପର ଯୁଗର ଯେଉଁ ଭୀମ ଏଠିକି ଆସିଥିଲେ ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ପୀଠକୁ, ସେଇଠି ଏଠିକି ଆସିକି ସେ ଯେଉଁ ମହାଦେବଙ୍କୁ ପ୍ରଣାମ କରୁଥିଲେ ଭୂମିରେ ଆଣ୍ଠୁ ମାଡ଼ିକି, ତାଙ୍କର ଆଣ୍ଠୁର ଚିହ୍ନ ବର୍ତ୍ତମାନ ଏଇଠି ଏଇ ଜାଗାରେ ହିଁ ଅଛି। ମୁଁ ଆପଣଙ୍କୁ ନେଇକି ଯାଉଛି ଦେଖିବା ପାଇଁ। ତା ସହିତ ଆପଣ ଶୁଣିଥିବେ ଏକ ଲୋକ କଥା, ବଉଳା ଗାଈ, ବଉଳା ଗାଈର ଯେଉଁ ଖୁରା ଚିହ୍ନ ଏଇଠି ବି ଅଛି। ମୁଁ ଆପଣଙ୍କୁ ବର୍ତ୍ତମାନ ନେଇକି ଯାଉଛି ସେ ଜାଗାକୁ ଦେଖିବା ପାଇଁ, ତ ଚାଲନ୍ତୁ ମୋ ସହିତ। ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ତିନୋଟି ଗାତ ଆପଣ ଦେଖୁଛନ୍ତି, ଏଇ ଯେଉଁ ଛୋଟ ଗାତଟି ଆପଣ ଦେଖୁଛନ୍ତି, ଏଇଟା ହେଉଛି ବଉଳା ଗାଈର ଖୁରା ଚିହ୍ନ। ଏହା ଭିତରେ ବର୍ତ୍ତମାନ ବର୍ଷା ଯୋଗୁଁ ପାଣି ପଶିଯାଇଛି, ସେଥିପାଇଁ ଜଣାପଡ଼ୁନି, କିନ୍ତୁ ଶୁଖିଲା ଟାଇମ୍ରେ ଖରାଦିନେ ଆପଣଙ୍କୁ ପୁରା ଭଲ ଭାବରେ ଦେଖାଯିବ। ଯେମିତି ଗୋରୁ ଗାଈମାନଙ୍କର ଖୁରା ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏବେ ଦେଖାଉଛି, ଦେଖନ୍ତୁ ଏଇଟା ପୁରା ଖୁରା ଭଳିଆ ଜଣାପଡ଼ୁଛି। ତ ଏଇଟା ହେଉଛି ବଉଳା ଗାଈର ପାଦ ଚିହ୍ନ, ଆଉ ତା ସାଇଡ଼୍କୁ ଅଛି ଏଇ ଯେଉଁ ଗାତ ଆଉ ଏଇଟା, ଏଇ ଦୁଇଟା ହେଉଛି ଭୀମଙ୍କର ଆଣ୍ଠୁ। ଏଇଠି ସେ ଆଣ୍ଠୁ ମାଡ଼ିକି ମହାଦେବଙ୍କୁ ପ୍ରଣାମ କରୁଥିଲେ, ତ ତାଙ୍କ ଆଣ୍ଠୁ ଦ୍ୱାରା ଏଇଠି ଯେଉଁ ଚିହ୍ନ ହୋଇଯାଇଛି। ଦେବଗିରି ପାହାଡ଼ରେ ଛୋଟ ବଡ଼ ଗୁମ୍ଫା ସହ ରହିଛି ମୁନି ଋଷିମାନଙ୍କର ବହୁ ପୁରାତନ ଆଶ୍ରମ, ଯାହାକି ଏବେ ସବୁ ଭଗ୍ନପ୍ରାୟ। जय श्री राम, जय सीताराम, जय हनुमान, जय हरिनाथ, जय शिव शंभु। पंचलिंगेश्वर निकटतम सहर हेउछि नीलगिरी। एहिठारु आपण बस किंबा ऑटो माध्यमरे बाबांक पीठरे पहुँची पारिबे। ଏଇଟା ଜାଗା ଏକଦମ ନାହିଁ।